ଜୟ ଜଗନ୍ନାଥ। ସମସ୍ତ ଟିନେଜର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରେ ସମସ୍ତେ ଭଲରେ ଥିବେ। ସୁନ୍ଦର ଦେଖାଯିବାକୁ କେବେ ନ ଚାହେଁ? ଆମେ ସିରିଏଲ ହିରୋଇନ ମାନଙ୍କୁ ଦେଖି ତାଙ୍କ ପରି ସୁନ୍ଦର ଦେଖାଯିବା ଚକ୍କରରେ ମାର୍କେଟରେ ମିଳୁଥିବା ଏପଟ ସେପଟ ଜିନିଷ ୟୁଜ୍ କରି ମୁହଁ ଖରାପ କରୁଛୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆଜି ଏପରି ଏକ ସିମ୍ପଲ୍ ସ୍କିନ୍ କେୟାର ରୁଟିନ୍ ବିଷୟରେ କହିବାକୁ ଯାଉଛି, ଯାହାକୁ ଫଲୋ କରି ଆପଣ ଟିନ୍ ଏଜ୍ରୁ ହିଁ ନିଜ ମୁହଁକୁ ହେଲ୍ଦି ରଖିପାରିବେ। ତ ସ୍କିନ୍ କେୟାର ପ୍ରଥମ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଏଠାରେ ଏହା ହେଉଛି ସେଟାଫିଲ୍ର ଜେଣ୍ଟଲ୍ ସ୍କିନ୍ କ୍ଲିଞ୍ଜର। ଏହା ଏକ ମାଇଲ୍ଡ ସ୍କିନ୍ କ୍ଲିଞ୍ଜର ଅଟେ। ଏହା ଅଲ୍ ସ୍କିନ୍ ଟାଇପ୍, ଏପରିକି ସେନ୍ସିଟିଭ୍ ସ୍କିନ୍ ଓ ସବୁ ବୟସର ଲୋକ ଏହାକୁ ୟୁଜ୍ କରିପାରିବେ। ଏହା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଅଟେ ଓ ଏହା ଆମ ପୋର୍କୁ ମଧ୍ୟ ଭଲ ଭାବରେ ସଫା କରିଥାଏ। ଦେନ୍ ଆପଣ ଫେସ୍ ୱାଶ୍ କରିବା ପରେ ମୁହଁକୁ ଭଲ ଭାବରେ ପୋଛି ଦେଇ ଶୁଖିଗଲା ପରେ ସେଥିରେ ୟୁଜ୍ କରିବେ ଟୋନର୍। ଏଠାରେ ଦେଖନ୍ତୁ, ଏହା ହେଉଛି ଗୋଲାପ ଜଳ। ଆପଣ ଚାହିଁଲେ ଗୋଲାପ ଜଳର କିଛି ବୁନ୍ଦା ନେଇ ମୁହଁକୁ, ମୁହଁ ଶୁଖିଗଲା ପରେ ସେଥିରେ ଲଗାଇ ପାରିବେ। ଦେନ୍ ନେକ୍ସଟ ଷ୍ଟେପ୍ଟି ହେଉଛି ମଇଶ୍ଚରାଇଜର୍। ଏହା ହେଉଛି ସେଟାଫିଲ୍ ମଇଶ୍ଚରାଇଜିଂ କ୍ରିମ୍। ଏହାକୁ ଡ୍ରାଏ ସ୍କିନ୍ ଲୋକ ବ୍ୟବହାର କରିପାରିବେ। ଏହା ଶୀତ ଦିନେ ମଧ୍ୟ ଏହାର ଭଲ ଇଫେକ୍ଟ ରହିଥାଏ। ଯଦି ଆପଣଙ୍କର ସ୍କିନ୍ ଗୋଟେ ଅଏଲି କିମ୍ବା ଆପଣ ଯଦି ବ୍ରଣରୁ ର ସମ୍ମୁଖୀନ ହେଉଛନ୍ତି ଅଧିକ, ତେବେ ଆପଣ ୟୁଜ୍ କରିପାରିବେ ଆଲୋଭେରା ଜେଲ୍। ଏଠାରେ ଦେଖନ୍ତୁ, ଆଲୋଭେରା ଜେଲ୍ଟି 99 ରୁପିସ୍ରେ ଆପଣଙ୍କୁ ଆଭେଲେବୁଲ୍ ହୋଇପାରୁଛି। ତା ଛଡ଼ା ଯଦି ଆପଣ ଚାହିଁବେ, ତାହେଲେ ଗଛରୁ ମଧ୍ୟ ଫ୍ରେଶ୍ ଆଲୋଭେରା କାଟି ତାକୁ ଭଲ ଭାବରେ ଧୋଇ ଦେଇ ୟୁଜ୍ କରିପାରିବେ। ତାହା ୟାଠୁ ଆହୁରି ବେଟର୍ ରହିବ। ଆଉ ମଧ୍ୟ ଭିକୋ ହେଉଛି ଇଣ୍ଡିଆର ବହୁତ ପୁରୁଣା କ୍ରିମ୍। ଏହାକୁ ଆପଣ ମଧ୍ୟ ଫେସ୍ ୱାଶ୍ ପରେ ୟୁଜ୍ କରିପାରିବେ। ଦେନ୍ ସବୁଠୁ ଲାଷ୍ଟ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟି ହେଉଛି ସନସ୍କ୍ରିନ୍। ଆପଣ ଘରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, ସବୁବେଳେ ନିଜ ସାଙ୍ଗରେ ସନସ୍କ୍ରିନ୍ ନିଶ୍ଚିତ ରଖିବେ। ଏଠାରେ ଏଇ ସନସ୍କ୍ରିନ୍ଟି ହେଉଛି ଜେଲ୍ ବେସ୍ଡ। ଏହାକୁ ଆପଣ ଯେଉଁମାନଙ୍କର ଅଏଲି ଏବଂ ଯେଉଁମାନଙ୍କର ବ୍ରଣ ଦ୍ୱାରା ପ୍ରଭାବିତ ହୋଇଥିବେ, ସେମାନେ ଏଇ ଜେଲ୍ ବେସ୍ ସନସ୍କ୍ରିନ୍କୁ ୟୁଜ୍ କରିପାରିବେ। ଏହାଛଡ଼ା ଡ୍ରାଏ ସ୍କିନ୍ ଲୋକ ଏଇ ଲୋସନ୍, ଯାହା ସନସ୍କ୍ରିନ୍ ଲୋସନ୍, ଯାହାକି କ୍ରିମ୍ ବେସ୍ ଅଟେ, ଏହାକୁ ୟୁଜ୍ କରିପାରିବେ। ଏହାଛଡ଼ା ମୁଁ ଯାହା ପର୍ସନାଲି ୟୁଜ୍ କରେ, ସେଇ ସନସ୍କ୍ରିନ୍ଟି ହେଉଛି ରିକ୍ୱେଲ୍ର ସିୟର୍ ଜିଙ୍କ୍ ଟିଣ୍ଟେଡ୍ ସନସ୍କ୍ରିନ୍। ଏହା non comedogenic, for all skin type, SPF 50 ଅଟେ ଏବଂ ଏହା UVA, UVB, infrared radiation ସମସ୍ତଙ୍କଠୁ ଆପଣଙ୍କୁ ସୁରକ୍ଷା ଦେଇଥାଏ। ଏବଂ ସବୁବେଳେ ମନେ ରଖିବେ ଯେ ଆପଣ କେବେ ମଧ୍ୟ ସନସ୍କ୍ରିନ୍ ଲଗେଇ ସାଙ୍ଗେ ସାଙ୍ଗେ ଘରୁ ବାହାରିବେନି। ଅତି କମରେ ସନସ୍କ୍ରିନ୍ ଲଗାଇବାର 15 ମିନିଟ୍ ପରେ ନିଜ ଘରୁ ବାହାରିବେ, ଯାହାଫଳରେ ସନସ୍କ୍ରିନ୍ଟି ଭଲ ଭାବରେ ଆପଣଙ୍କ ମୁହଁ ପାଇଁ କାର୍ଯ୍ୟ କରିପାରିବ। ତ ଏମିତି ହିଁ ମୋତେ ଫଲୋ କରିଥାନ୍ତୁ ଏପରି ଆହୁରି ଅଧିକ ଅଧିକ ନୂଆ ନୂଆ ସ୍କିନ୍ କେୟାର ସମ୍ବନ୍ଧିତ ଭିଡ଼ିଓ ପାଇବା ପାଇଁ। ଏହାପରେ ମୁଁ ଆପଣଙ୍କ ପାଇଁ, ଯେଉଁ ଭାଇମାନେ ସ୍ପେସିଆଲି ବ୍ରଣର ଦ୍ୱାରା ବେଶୀ ଏଫେକ୍ଟେଡ଼ ହେଇଅଛନ୍ତି, ସେମାନଙ୍କ ପାଇଁ ମୁଁ ବର୍ତ୍ତମାନ ନୂଆ ଭିଡ଼ିଓ ଆଣିବାକୁ ଯାଉଛି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।